ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି କହିବି ଯେ ଆପଣଙ୍କ ପଞ୍ଚାୟତରେ ଯେଉଁ ରାସନ କାର୍ଡ଼, ଯେଉଁମାନଙ୍କ ନାଁରେ ସବୁ ରାସନ କାର୍ଡ଼ ଅଛି, ଆପଣ ଜାଣିଛନ୍ତି କି ନାହିଁ? ସେ ବିଷୟରେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁରେ ରାସନ କାର୍ଡ଼ ଅଛି କି ନାହିଁ, କି କାହା ନାଁରେ ଆପଣଙ୍କ ରାସନ କାର୍ଡ଼ ଅଛି, ଆପଣଙ୍କ ବ୍ଲକର ହଉ କି ଆପଣଙ୍କର ପଞ୍ଚାୟତର ହଉ କି ଆପଣଙ୍କର ଜିଲ୍ଲାର ହଉ, ଆପଣ ଯେଉଁ କି ଆପଣ ଓଡ଼ିଶାର କୌଣସି ଜାଗାରେ କାହା ନାଁରେ ରାସନ କାର୍ଡ଼ ଅଛି ବୋଲି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାଣିପାରିବେ। ଗୋଟିଏ ଛୋଟିଆ ସାଇଟ୍ ଆପଣଙ୍କୁ ଜଷ୍ଟ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, ଗୋଟିଏ ଛୋଟିଆ ସାଇଟ୍ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ତା ଦେହରେ ଜଷ୍ଟ କିଛି ଆପଣ ପୁଟ୍ କରିଦେବେ, ପୁଟ୍ କରିସାରିଲା ପରେ ଏଣ୍ଟର୍ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ସିଏ ଦେଖାଇଦେବ। ଆପଣ ଯାହା ସିଲେକ୍ଟ କରିବେ ଆପଣଙ୍କୁ ଅଟୋମେଟିକ୍ ସିଏ ଆପଣମାନଙ୍କୁ ଦେଖାଇବ ଯେ କାହା କାହା ନାଁରେ ରାସନ କାର୍ଡ଼ ଅଛି, ଆଉ କେତେ ଟଙ୍କା ସିଏ ପାଉଛନ୍ତି, କେତେ ରାସନ ପାଉଛନ୍ତି, ଆଉ କେତେ ଓଜନ ଅଟା ଚାଉଳ କି ଯେକୌଣସି ଜିନିଷ ପାଉଛନ୍ତି, ଆଉ ତାଙ୍କର କେତେଜଣ ତାଙ୍କର ଫ୍ୟାମିଲିରେ କେତେଜଣ ମେମ୍ବର ଅଛନ୍ତି, ଆଉ ତାଙ୍କ ନାଁ କ'ଣ, ଆଉ ତାଙ୍କ ଫ୍ୟାମିଲିରେ କେତେଜଣ, 10 ଜଣ କି 8 ଜଣ କି 7 ଜଣ, ତାଙ୍କ ନାଁ ସବୁ କ'ଣ କ'ଣ, ସବୁ ଡିଟେଲ୍ ଆପଣ ତା ଦେହରୁ ପାଇପାରିବେ। ଆଉ ରାସନ କାର୍ଡ଼ର ନାଁ, ଆଉ ରାସନ କାର୍ଡ଼ ଟ୍ରାନ୍ଜାକ୍ସନ୍ ନମ୍ବର ତାଙ୍କର, ରାସନ କାର୍ଡ଼ ଯେଉଁ ଆଇଡ଼ି ନମ୍ବର ତାଙ୍କର, ଆଉ ରାସନ କାର୍ଡ଼ କାହା ନାଁରେ ଅଛି, ସବୁ କିଛି ଆପଣ ଡିଟେଲ୍ ପାଇପାରିବେ। ଆଉ ସିଏ କେତେ ପାଉଛନ୍ତି, ମୁଣ୍ଡ ପିଛା କେତେ କ'ଣ ପାଉଛନ୍ତି, କେଉଁ ଜିନିଷ ପାଉଛନ୍ତି, କେବେ ପାଇଥିଲେ, କ'ଣ କରିଥିଲେ, କେଉଁ ଡେଟ୍ରେ ପାଇଥିଲେ, ଆଉ କେବେ କେବେଠାରୁ ରାସନ କାର୍ଡ଼ ତାଙ୍କର ହେଲାଣି, ସବୁ କିଛି ଆପଣ ଡିଟେଲ୍ ପାଇପାରିବେ। ତାଙ୍କ ପରିବାର ସଦସ୍ୟ ଫ୍ୟାମିଲି ସବୁ କିଛି ଆପଣ ଜାଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଫ୍ରେଣ୍ଡସ୍ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରିରେ, ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ, ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସିଧା ଯେକୌଣସି ଆପଣଙ୍କ ବ୍ରାଉଜର୍କୁ ଆପଣ ପଳାଇ ଯାଆନ୍ତୁ, ଆଉ ସେଠି ଟାଇପ୍ କରନ୍ତୁ ଓଡ଼ିଶା ଫୁଡ଼, ଟାଇପ୍ କରନ୍ତୁ ଓଡ଼ିଶା ଫୁଡ଼, ODISHA ଫୁଡ଼, FWD ଓଡ଼ିଶା ଫୁଡ଼ ଆପଣ ଟାଇପ୍ କରନ୍ତୁ। ପ୍ରଥମେ ଦେଖନ୍ତୁ ଆପଣଙ୍କର ଯେଉଁ ଓଡ଼ିଶା ଫୁଡ଼ ଆପଣ ଯେତେ ଟାଇପ୍ କରି ଦେଉଛନ୍ତି, ଓଡ଼ିଶା ଫୁଡ଼ ଟାଇପ୍ କରିସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ଆପଣଙ୍କର ଆଗେ ଆସିବ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିବ। ଆପଣ ତୁରନ୍ତ ଆପଣ ଏଠି ହାତ ଲଗାଇବେ, କେଉଁଠି ହାତ ଲଗାଇବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଯେଉଁ ଅଛି ଏ ଓଡ଼ିଶା ଫୁଡ଼୍ର ତଳେ ଗୋଟେ ଆସିଯାଇଛି, ମୁଁ ଯେତେବେଳେ ଦେଖନ୍ତୁ ଏଠି ଓଡ଼ିଶା ଫୁଡ଼ ମୁଁ ଏଠି ସର୍ଚ୍ଚ କଲି, ଓଡ଼ିଶା ଫୁଡ଼୍ର ଗୋଟେ ୱେବସାଇଟ୍ ଆପଣଙ୍କ ଆସିଯାଇ ଦେଖନ୍ତୁ, ଓଡ଼ିଶା www.foododisha.in ଆପଣ ସେଇଥିରେ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇଲା ପରେ ଦେଖନ୍ତୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଗଲା। ଆସିଗଲା ପରେ ଆପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପ୍ରେ ଦେଖନ୍ତୁ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଅଫ୍ NFSA 2013, ଆପଣ ଏଇଥିରେ ହାତ ଲଗାଇ ଦିଅନ୍ତୁ। ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ ମୁଁ କ'ଣ କରୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଏଇଥିପାଇଁ ଯେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ ଇଏ ଆସିଗଲା, ଆସିଗଲା ପରେ ଇଏ ଆପଣଙ୍କୁ ଦେଖାଉଛି ଗୋଟେ ୟୁଜର୍ ଲଗ୍ଇନ୍ ପାସୱାର୍ଡ଼ ଦେଖାଉଛି, ଆପଣ ସେଠି କିଛି କରିବାର ନାହିଁ, ସିଧା ଆପଣ ଉପରେ ବଡ଼ କରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏ ପର୍ଦ୍ଦାରେ ଲେଖା ହେଇଛି NFSA କାର୍ଡ଼ ଆଣ୍ଡ ବେନିଫିସିଆରୀ, ଦେଖନ୍ତୁ ଆପଣ ଲେଖା ହେଇଛି, ଆପଣ ଭଲ ଭାବରେ ଦେଖିପାରୁଥିବେ, ସେଠି ଆପଣ ହାତ ଲଗାଇ ଦିଅନ୍ତୁ। ହାତ ଲଗାଇ ସାରିଲା ପରେ ଆପଣଙ୍କୁ ସେ ଏଇ ଟାଇପ୍ର ଆପଣଙ୍କ ପେଜ୍କୁ ନେଇଯିବ, ନେଇଗଲା ପରେ ଆପଣ ଏଠି ସିଲେକ୍ଟରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ମୁଁ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ଏଠି ଦେଇଛି ବ୍ଲକ, ବ୍ଲକ ଆପଣ ସିଲେକ୍ଟ କରିନିଅନ୍ତୁ, ମୁଁ ହେଉଛି ଡେରାବିଶୀର, ମୁଁ ସେଥିପାଇଁ ଡେରାବିଶ ସିଲେକ୍ଟ କରିନେଲି। ଆଉ ତା ତଳେ ଦେଇଛି ଆପଣଙ୍କର ପ୍ଲିଜ୍ ଆପଣ ସିଲେକ୍ଟ ଯେଉଁ ଦେଇଛି ଆପଣଙ୍କର PFS, ମାନେ ଇଏ ହେଉଛି ଆପଣଙ୍କର ଯେଉଁ ରାସନ କାର୍ଡ଼ ଯେଉଁ ଡିଲର ଅଛନ୍ତି, ଡିଲରଙ୍କ ନାଁ ଏଠି ଦେବ, ଡିଲରର ଟ୍ରାନ୍ଜାକ୍ସନ୍ ନମ୍ବର ଦେବ, ଆପଣ ଚାହିଁଲେ ଏଠୁ ଆପଣ ଦେଖିପାରିବେ, ଆଉ ନହେଲେ ଆପଣ ଡିଲର ନାଁ ବି ଆପଣ ଏଠି କରିନିଅନ୍ତୁ। ଡିଲର ନାଁ ମୁଁ କରିନେଉଛି, ଯେକୌଣସି ଡିଲର ନାଁ ଗୋଟେ ଇଏ କରିନେଉଛି, ଆମର ଯେଉଁ ଡିଲର ଯିଏ ଅଛନ୍ତି ମୁଁ ତାର କରିନେଉଛି, ଗୋଟେ ମିନିଟ୍। ଫ୍ରେଣ୍ଡସ୍ ଟିକେ ଟାଇମ୍ ଲାଗୁଛି, ଫ୍ରେଣ୍ଡସ୍ ଟିକେ ଟାଇମ୍ ଦିଅନ୍ତୁ, ଫ୍ରେଣ୍ଡସ୍ ମୁଁ ଡିଲର ଫାଷ୍ଟ ଇଏ କରୁଛି। ଠିକ୍ ଅଛି, ମୁଁ ଡିଲର ଯେକୌଣସି ଡିଲର ଆମର ହେଉଛି, ହଁ ଠିକ୍ ଅଛି, ଡିଲର ମୁଁ ଇଏ କରିନେଲି। ତାପରେ ଆପଣ ଏଇଠି ହାତ ଲଗାଇ ଦିଅନ୍ତୁ, ହାତ ଲଗାଇଲା ପରେ ଯେକୌଣସି ଡିଲର ମୁଁ ଆପଣଙ୍କୁ ଜଷ୍ଟ ଖାଲି ଆପଣଙ୍କୁ କରିକି ଦେଖାଇ ଦେଉଛି।
ଆପଣ ନିଜେ ଆପଣ ମୋବାଇଲ୍ରେ ଆପଣ ନିଜେ ଦେଖନ୍ତୁ ରାସନ କାର୍ଡ଼ କାହାର ସବୁ ଅଛି କ'ଣ ନାହିଁ, ଆପଣ ସବୁ ନିଜେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ବର୍ତ୍ତମାନ ଲିଷ୍ଟ ଆପଣଙ୍କର ଆସିଯିବ, ସୋ କରିବି। ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବ୍ଲକର ସବୁ ଲିଷ୍ଟ ଆପଣଙ୍କୁ ସୋ କରିଛି, ସୁଚିତ୍ରା ନାଥ, ଗୀତାରାଣୀ ଜେନା, ଇଏ ସବୁ ତାଙ୍କର ଅଛି, ମାନେ ତାଙ୍କର ଇଏ ଅଛି, ମାନେ ରାସନ କାର୍ଡ଼ ତାଙ୍କର ସବୁ ନୂଆ ଲିଷ୍ଟ ହେଇଛି, ଯେଉଁଟାକି ରାସନ କାର୍ଡ଼ ଅଲରେଡ଼ି ତାଙ୍କ ନାଁରେ ଅଛି। ଆପଣ ଦେଖନ୍ତୁ ଏଠି ଲେଖା ହେଇଛି ତାଙ୍କର ଅଭୟ ଜେନା ହରିକା ଲେଖା ହେଇଛି, ନୋ ଫ୍ୟାମିଲି ନମ୍ବର ଅଫ୍ ଫ୍ୟାମିଲି ଦେଖାଉଛି, ଚାରି ଫ୍ୟାମିଲି ଦେଖାଉଛି, ନମ୍ବର ଅଫ୍ ଫ୍ୟାମିଲି ହେଉଛି ତାଙ୍କର ଚାରିଜଣ। ସେଠି ଆପଣ ହାତ ଲଗେଇବେ, ଯଦି ଚାରିଜଣ ଆପଣ ସେ ଆଇ ଡି ନମ୍ବରରେ ପ୍ରଥମେ ହାତ ଲଗେଇଲେ ତାଙ୍କ ଫ୍ୟାମିଲି ହେରିକା ଫ୍ୟାମିଲି ମେମ୍ବର କେତେଜଣ ଅଛନ୍ତି କ'ଣ କରୁଛନ୍ତି ସବୁ ଦେଖିବ। କମ୍ବିନେସନ୍ ଦେଖୁଛୁ, 5 kg ରାଇସ୍ ମିଳୁଛି ତାଙ୍କୁ, ରାଇସ୍ ଏନ୍ କେଜି 20 kg ମିଳୁଛି, କାହିଁକିନା ତାଙ୍କର ଚାରିଜଣ ଅଛନ୍ତି, 5 kg ହିସାବରେ 20 kg ତରକାରୀ ତାଙ୍କୁ ମିଳୁଛି ରାସନ କାର୍ଡ଼ ପାଇଁ। ୱେଟ୍ ଇନ୍ କେଜି 0 ଲେଖାଉଛି, ଆଧାର ନମ୍ବର ତାଙ୍କର ସେଥିରେ ଆଧାର ନମ୍ବର ଲିଙ୍କ୍ ହେଇନି, ପପୁଲେସନ୍ ହେଇନି କି ଲେଖା ହେଇନି ସେଥିରେ ଦେଖାଉଛି, ଆଉ ଯାହାର ପପୁଲେସନ୍ ଆଧାର ନମ୍ବର ଯାହାର ଲିଙ୍କ୍ ହେଇଛି ଏଠି ପପୁଲେଟ୍ ଦେଖାଉଛି, ହେଲା କି ଏଇ ଟାଇପ୍ରେ ଆପଣ ଦେଖିପାରିବେ। ଆପଣଙ୍କ ମୁଁ ଆପଣମାନଙ୍କୁ ଦେଖାଇଲି, ଯେକୌଣସି ନାଁ ଅଛି ଆପଣ ଦେଖିପାରିବେ। ଇଏ ଦେଖନ୍ତୁ, ଧର ମୁଁ ଜଷ୍ଟ ଏଇ ନାଁଟା ଆପଣଙ୍କୁ କରି ଦେଖାଉଛି, ଗୀତାରାଣୀ ଜେନା, ତାଙ୍କର ଫ୍ୟାମିଲି ମେମ୍ବର କେତେଜଣ କ'ଣ, ଏଥିରୁ ଆପଣ ସିଧା ଦେଖିପାରିବେ କ'ଣ ତାଙ୍କ ଆଇ ଡି ନମ୍ବର ଆପଣ ଚଏସ୍ କରନ୍ତୁ। ଚୁଜ୍ କଲା ପରେ ଆପଣ ତାଙ୍କ ଫ୍ୟାମିଲି ମେମ୍ବର ଦେଖନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବରରେ ଅଛନ୍ତି ଗୀତାରାଣୀ ଜେନା, ଅଭୟ ଜେନା, ଆକୁଳି ଜେନା ଜେନା, ଲକ୍ଷ୍ମୀ ଜେନା, ମହିଳା ପୁରୁଷ ଯେଉଁ ଆପଣଙ୍କର ଦେଇଛି, ମାନେ ସିଏ ତାଙ୍କ ଜେଣ୍ଡର କ'ଣ ଦେଇଛି, ବୟସ କେତେ, ସବୁକିଛି ଆପଣଙ୍କର ଦେଇଦେଇଛି, ଆଉ ସମ୍ପର୍କ ଯେଉଁ ହେଡ୍ ଦେଇଛି, ହଜବ୍ୟାଣ୍ଡ, ସନ୍, ଡଟର୍, ଇଏ ସବୁ ଦେଇଦେଇଛି, ସବୁ ତାଙ୍କ ବିଷୟରେ ଆପଣ ଜାଣିପାରିବେ। ଇଏ କେବଳ ତାଙ୍କ ଆଇ ଡି କେମିତି ଆପଣ ଦେଖିବେ, ଦେଖନ୍ତୁ ଏଇ ପ୍ରଥମ ଗୀତା ଆପଣ ଏଇ ଆଙ୍କ ନାଁରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ତାଙ୍କର ଏଇ ଆଇ ଡି ହେଇ ଏପଟେ ଡାହାଣପଟେ ଦେଇଛି, ସେଇ ଆଇଡ଼ିରେ ହାତ ମାରିଲେ ତାଙ୍କର ପୁରା ଫ୍ୟାମିଲି ମେମ୍ବର ଆପଣ କେତେଜଣ ଅଛନ୍ତି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ ଚାରିଜଣ ଫ୍ୟାମିଲି ମେମ୍ବର ତାଙ୍କର ଦେଇଛି ଚାରିଜଣ, ଏଠି ଆପଣ ହାତ ଲଗେଇବେ ତ ଆପଣଙ୍କର ତାଙ୍କର ଚାରି ନମ୍ବର ଫ୍ୟାମିଲି ଚାରିଜଣ ଫ୍ୟାମିଲି ମେମ୍ବର ତାଙ୍କ ନାଁ ଦେଖେଇଦେବ, ଆଉ କେତେ ଲେଖା ଚାଉଳ ପାଉଛନ୍ତି, କ'ଣ କରୁଛନ୍ତି, ତାଙ୍କ ବୟସ ବି, ଜେଣ୍ଡର କ'ଣ, ମହିଳା କି ପୁରୁଷ, ସବୁକିଛି ଦେଖେଇବ, ଆଉ ସିଏ ତାଙ୍କର କ'ଣ, ତାଙ୍କ ହଜବ୍ୟାଣ୍ଡ ନା ପୁଅ ନା ଝିଅ ନା ଡଟର ନା ଯେକୌଣସି ନା ତାଙ୍କ ଯେକୌଣସି ରିଲେଟିଭ କ'ଣ, ସବୁ ଡିଟେଲ ଆପଣ ତା ଦେହରେ ଦେଖିପାରିବେ। ବାସ୍ ଏଇ ଥିଲା ଫ୍ରେଣ୍ଡସ୍, ଆପଣମାନେ ଇଏ ବହୁତ ଛୋଟିଆ ତରିକା, ଯେଉଁଟାକି ଆପଣ ଗୋଟେ ସାଇଟ୍ ଭିଜିଟ୍ କରିକି ଆପଣଙ୍କ ପଞ୍ଚାୟତର କେତେଜଣ ପଞ୍ଚାୟତରେ କେତେ ଜଣଙ୍କର ରାସନ କାର୍ଡ଼ ଅଛି ନାହିଁ, କେଉଁ ଇୟର୍ରେ ଅଛି, କେବେଠାରୁ ତାଙ୍କ ରାସନ କାର୍ଡ଼ ହେଲାଣି, ଆଉ କ'ଣ ତାଙ୍କ ଆପଣଙ୍କ ବ୍ଲକ୍ର ହେଉ କି ପଞ୍ଚାୟତର ହେଉ ଆପଣ ତାଙ୍କ ନାଁରେ ଦେଖିପାରିବେ, ଆଉ ତାଙ୍କୁ କେତେ ପର୍ ଟାଇମ୍ ଇଚ୍ ଟାଇମ୍ ତାଙ୍କୁ କେତେ ମିଳୁଛି, ହାଉ ମଚ୍ ମାନେ କେତେ ତାଙ୍କୁ ଚାଉଳ ମିଳୁଛି କି କ'ଣ ମିଳୁଛି, ଆପଣ 5 kg ହିସାବରେ ଯେଉଁ ଚାଉଳ ମିଳୁଛି କି 3 kg ହିସାବରେ ମିଳୁଛି, ଫ୍ୟାମିଲି ମେମ୍ବରକୁ କେତେ କ'ଣ ମିଳୁଛି ଚାଉଳ ଆପଣ ସେଠି ଦେଖିପାରିବେ, କି ରାସନ କାର୍ଡ଼ର ଯେଉଁ ରାସନର ଯେଉଁ ନିୟମ ଯେଉଁ ରାସନର ଯେଉଁ ପଲିସି ଆପଣ ତା ଦେହରୁ ସବୁକିଛି ଆପଣ ଜାଣିପାରିବେ, ଯେ ରାସନ କାର୍ଡ଼ ତାଙ୍କୁ କ'ଣ କ'ଣ ମିଳୁଛି, ଆଉ ପର୍ ଇଚ୍ରେ ମାନେ ହାଉ ମଚ୍ କେତେ ମିଳୁଛି, ଆଉ ତାଙ୍କର ଚାରିଜଣଙ୍କର ଯଦି ଫ୍ୟାମିଲି ମେମ୍ବରରେ ଚାରିଜଣ ଅଛନ୍ତି ତାଙ୍କୁ 20 kg ମିଳୁଥିବ 5 kg ହିସାବରେ କେତେ ମିଳୁଛି, ଏ ମାସରେ କେତେ ନେଇଛନ୍ତି, ସେ ମାସରେ କେତେ ନେଇଛନ୍ତି, ତ 15 ଦିନ ନେଇଛନ୍ତି କି କ'ଣ, ସବୁକିଛି ଆପଣ ଡିଟେଲ ଆଧାରରୁ ପାଇପାରିବେ, ଆଉ ପୁରା ରାସନ କାର୍ଡ଼ ସବୁ କାହା ନାଁରେ ରାସନ କାର୍ଡ଼ ଅଛି କାହା ନାଁରେ ନାହିଁ ସବୁ ଆପଣ ତା ଦେହରୁ ଜାଣିପାରିବେ, ପୁରା ଲିଷ୍ଟ ଆପଣ ଜାଣିପାରିବେ। ବାସ୍ ଏଇ ଥିଲା ଫ୍ରେଣ୍ଡସ୍, ଆପଣ ଦେଖିକି ଆପଣ ମୁଁ ଆଉ ଗୋଟେ ଟ୍ରାଏ କରି ଆପଣଙ୍କୁ ଦେଖେଇଦେଉଛି, ଯଦି ଆପଣ କହୁଛନ୍ତି ମୁଁ ଆପଣଙ୍କୁ ଦେଖେଇଦେଉଛି ଟ୍ରାଏ କରିକି, ଏଇ ବର୍ତ୍ତମାନ ଆଉ ଗୋଟେ ଦେଖେଇଦେଲି, ଆପଣ ଦେଖିପାରୁଥିବେ ଏଠି ଗେଟ୍ ରିପୋର୍ଟ କରିଦିଅନ୍ତୁ, ଗେଟ୍ ରିପୋର୍ଟ କରିଦେଇକି ଆପଣ ଚାହୁଁଛନ୍ତି ଯେଉଁ ଟାଇମ୍ରେ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ସେଠୁ ଦେଖିପାରିବେ। ଦେଖନ୍ତୁ ଏଇ ଲିଷ୍ଟ ମୁଁ ଏଇ ଦେଖିବାକୁ ଚାହୁଁଛି, କେନ୍ଦ୍ରାପଡ଼ା ଇଏ ହେଉଛି, ଆଉ କୁସିଆପାଳର ମୁଁ ଦେଖାଉଛି, ଜଷ୍ଟ ଆପଣମାନଙ୍କୁ ଜଷ୍ଟ ବୁଝିବା ପାଇଁ ମୁଁ ଇଏ କୁସିଆପାଳ ଗ୍ରାମ ପଞ୍ଚାୟତର ମୁଁ ଦେଖାଉଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସବୁ ଦେଖାଉଛି। ଏଇ ଦେଖନ୍ତୁ ଭାରତ ଲକ୍ଷ୍ମୀ ଷଡ଼ଙ୍ଗୀ, ଇଏ ଷଡ଼ଙ୍ଗୀ ବିଶ୍ୱରଞ୍ଜନ ରଥ, ତାଙ୍କର ହେଉଛନ୍ତି ଫ୍ୟାମିଲି ମେମ୍ବର 3 ଜଣ, PHHR 5 kg ୱେଟ୍ର ଚାଉଳ ତାଙ୍କୁ ମିଳୁଛି, 5 kg ହେଲେ 15 kg ମିଳୁଛି, ଆପଣ ପପୁଲେଟ୍ ତାଙ୍କର ଆଧାର କାର୍ଡ଼ ପପୁଲେଟ୍ ହେଇଛି, ମାନେ ତାଙ୍କ ଆଧାର କାର୍ଡ଼ ତା ଦେହରେ ପପୁଲେଟ୍ ହେଇଯାଇଛି, ପପୁଲେଟର୍ ଆକାଉଣ୍ଟ ନମ୍ବର ବି ପପୁଲେଟ୍ ହେଇଛି, ସବୁକିଛି ତା ଦେହରେ ରହିଛି, ଆପଣ ସବୁ ଜାଣିପାରିବେ। ଆଉ ଯଦି ତାଙ୍କ ବିଷୟରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁ ଜାଣିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼ରେ ଯେଉଁମାନଙ୍କ ଫ୍ୟାମିଲି ନମ୍ବର ତାଙ୍କ ନାଁ ଅଛି ରାସନ କାର୍ଡ଼ରେ ଯେଉଁ ତାଙ୍କ ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ତ ଜାଣିବା ପାଇଁ ଚାହୁଁଛନ୍ତି, ସିଧା ଆପଣ ଆଇ ଡି ତାଙ୍କ ଆଇ ଡି ଏ ଯେଉଁ ଦେଇଛି ଫାଷ୍ଟ ବ୍ଲୁ କଲର୍ ଯେଉଁ ଆଇ ଡି ନମ୍ବର ଦେଇଛି ସେଥିରେ ହାତ ଲଗେଇଦେବେ, ହାତ ଲଗେଇଲା ପରେ ହେଇ ଦେଖନ୍ତୁ ଏଇ ତାଙ୍କର ସବୁ ଡିଟେଲ ଆପଣଙ୍କର ଦେଖାଇଦେଲା ଦେଖାଇଦେଲା, ସିଏ ତାଙ୍କର କ'ଣ ହଜବ୍ୟାଣ୍ଡ ନା ସନ୍ ନା ଇଏ କ'ଣ ପୁରୁଷ ମହିଳା ସବୁ ଆପଣ ତା ଦେହରେ ଦେଖାଇପାରିବେ। ବାସ୍ ଆଜିର ଭିଡ଼ିଓ କେବଳ ବାସ୍ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଆପଣ ନିଜେ ଟ୍ରାଏ କରନ୍ତୁ, ଆଉ ନିଜେ ଟ୍ରାଏ କରିକି ଆପଣ ଏଇ ଗଭର୍ଣ୍ଣମେଣ୍ଟର ଇଏ ଦେଖନ୍ତୁ, ହେଲେ ମନେ ରଖନ୍ତୁ ତା'ର ସାଇଟ୍ ହେଉଛି www.foododisha.in www.foododisha.in
foododisha.in foododisha.in ଆପଣ ଏଇ ସର୍ଚ୍ଚ କରନ୍ତୁ, ମୁଁ ଆପଣ ନିଜେ ସର୍ଚ୍ଚ କରିକି ଆପଣଙ୍କୁ ଦେଖେଇଛି, ନହେଲେ ଓଡ଼ିଶା ଫୁଡ଼୍ ମାରିଦେବେ ବି ଆସିଯିବ, foododisha.in ଆପଣ ନିଜେ ଇଏ କରିଦେବେ। ମୁଁ ଯେମିତି କହିଲି ସେଇ ପ୍ରୋସିଜର ଅନୁସାରେ ଆପଣ ନିଜେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ରାସନ କାର୍ଡ଼ କାହା କାହା ନାଁରେ ଆପଣଙ୍କ ପଞ୍ଚାୟତରେ ଅଛି କି ରାସନ କାର୍ଡ଼ କାହାର ହେଇଛି ନ ହେଇଛି ସବୁ ଡିଟେଲ୍ ଆପଣ ଫର୍ମର ଅପଡ଼େଟ୍ ଆପଣ ପାଇପାରିବେ। ତାହେଲେ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ୍ କଲର୍ ସବସ୍କ୍ରାଇବ୍ ବଟନ୍, ଫ୍ରିରେ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ, ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ, ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଆଜିର ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ୍ ପ୍ରାଇଭେଟ୍ ଭିଡ଼ିଓ।